ଭଗବାନ କାହିଁକି ଭଲ ମଣିଷକୁ ବେଶୀ ଦୁଃଖ କଷ୍ଟ ଦେଇଥାନ୍ତି? କାହିଁକି ଜଣେ ସତ୍ ବାଟରେ ଚାଲୁଥିବା ମଣିଷକୁ ଅଧିକା କଷ୍ଟ ଭୋଗିବାକୁ ପଡ଼ିଥାଏ? ଯଦି ଆପଣଙ୍କ ମନରେ ବି ଏଭଳି ପ୍ରଶ୍ନ ଉଠୁଛି ଯେ ମୁଁ ତ କାହାର କେବେ ବି ଅମଙ୍ଗଳ ଚାହିଁନାହିଁ କିମ୍ବା କାହାର କ୍ଷତି କରିବାକୁ ମଧ୍ୟ ଚେଷ୍ଟା କରିନାହିଁ, ତାପରେ ମଧ୍ୟ କାହିଁକି ଭଗବାନ ମୋତେ ଦୁଃଖ କଷ୍ଟ ଦେଉଛନ୍ତି, ତାହେଲେ ଦୟାକରି କେବଳ ଥରୁଟିଏ ଏ ଭିଡ଼ିଓକୁ ଶେଷ ଯାଏଁ ଶୁଣନ୍ତୁ। କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବୁଝାଇବି ଯେ କାହିଁକି ଭଗବାନ ତୁମକୁ କଷ୍ଟ ଦେଉଛି, ଭଗବାନ ଯେଉଁ କଷ୍ଟ ଦେଉଛି ତା ପଛରେ କାରଣ କ'ଣ, ଏବଂ କିଛି ଉଦାହରଣ ମଧ୍ୟ ଦେବି ଯାହା ଆପଣ ଶୁଣିଲା ପରେ ଆପଣ ମନର ସବୁକିଛି ସଫା ହେଇଯିବ ଯେ ଭଗବାନ କେଉଁମାନଙ୍କୁ କଷ୍ଟ ଦିଅନ୍ତି ଏବଂ କାହିଁକି କଷ୍ଟ ଦିଅନ୍ତି। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁମାନେ, ଆପଣ ଦେଖିଥିବେ ଯେତେବେଳେ ଆପଣ କିମ୍ବା ଆପଣଙ୍କର ପଡ଼ୋଶୀ କୌଣସି ଲୋକ ବି ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିଥାଏ ନା, ତ ଆପଣ ନହେଲେ ଅନ୍ୟ ଲୋକମାନେ ଏକଥା ନିଶ୍ଚୟ ଟୁପୁର ଟାପର ହୁଅନ୍ତି ଯେ ସେ ମଣିଷ ବୋଧହୁଏ ଆର ଜନ୍ମରେ କିଛି ଖରାପ କାମ କରିଥିଲା, ଏ ଜନ୍ମରେ ଏତେ ଦୁଃଖ କଷ୍ଟ ପାଉଛି। ନିଶ୍ଚୟ ଏକଥା ଆପଣ ଶୁଣିଥିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ଏକଥା କହି ରଖୁଛି ଯେ ଆପଣ କେବେ ବି ପୂର୍ବ ଜନ୍ମ କିମ୍ବା ଆଗ ଜନ୍ମ ବୋଲି ପ୍ରାକ୍ଟିକାଲି ଦେଖିଛନ୍ତି କି? ଆପଣ ପ୍ରତ୍ୟୁତ୍ତର ଦେବେ ନା। ତାହେଲେ ଆପଣ ଏଭଳି ଜିନିଷକୁ କାହିଁକି ବିଶ୍ୱାସ କରୁଛନ୍ତି? ଯେଉଁ ଜିନିଷକୁ ଆପଣ ଦେଖିପାରୁଛନ୍ତି ତାହାକୁ ବିଶ୍ୱାସ କରନ୍ତୁ ଯେ ଯାହା ବି ଜୀବନ ଅଛି ଏଇ ବର୍ତ୍ତମାନ ଜୀବନରେ, ଯାହା ବି ଦେଖୁଛନ୍ତି ବର୍ତ୍ତମାନ ଜୀବନରେ। ତାହେଲେ ମୋ କହିବାର ପ୍ରଥମ ଯୁକ୍ତି ହେଉଛି, କେବେ ବି ଏକଥା ଭାବନ୍ତୁ ନାହିଁ ଯେ ଭଗବାନ ତୁମେ ଯେଉଁ ପୂର୍ବ କର୍ମରେ କିଛି କରିଛ ତାକୁ ନେଇ ତୁମକୁ ଦୁଃଖ କଷ୍ଟ ଦେଉଛନ୍ତି। ଏକଥା ପୁରାପୁରି ଭୁଲ ବୋଲି ମାନି ନିଅନ୍ତୁ। ତାହେଲେ ଭଗବାନ ମୋତେ କାହିଁକି ଦୁଃଖ କଷ୍ଟ ଦେଉଛନ୍ତି? ମୁଁ ତ କାହାର କିଛି କ୍ଷତି କରିନାହିଁ। ତ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କୁ ଗୋଟେ ଛୋଟ କାହାଣୀ କଥା କହୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦୁଇ ଦମ୍ପତି ବିବାହ ହେଲା। ବିବାହ ପରେ ଗୋଟେ ବର୍ଷ ପରେ ପରେ ସେ ସ୍ତ୍ରୀର ଗୋଟେ ଛୋଟ କୁନି ପୁଅଟି ହେଲା। ସେ କୁନି ପୁଅ ଯେଉଁ ଜନ୍ମ ହେଲା ନା, ତା ଠିକ୍ ଯେଉଁ ପିରିୟଡ଼ ଟାଇମ୍ରେ, ଯେଉଁ ଟାଇମ୍ରେ ସେ ଛୋଟ ପିଲାଟି ଜନ୍ମ ହେଲା, ସେ ସ୍ତ୍ରୀ ଲୋକଟି ତା ସ୍ୱାମୀକି କହୁଥାଏ ଯେ ମୋତେ ଭଗବାନ ଏତେ କଷ୍ଟ କାହିଁକି ଦେଉଛନ୍ତି? ତୁମକୁ କାହିଁ କଷ୍ଟ ଦେଉନାହାନ୍ତି? ତୁମେ ତ ପୁରୁଷ ହେଇଛ, ତୁମକୁ କାହିଁ କଷ୍ଟ ଦେଉନାହାନ୍ତି? ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି? ତାହେଲେ ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆପଣ ଠିକ୍ ସେଇ ସ୍ତ୍ରୀ ଲୋକ ବୋଲି ଯିଏ ଭଗବାନଙ୍କୁ ସବୁବେଳେ ଦୋଷ ଦେଉଛି, ଭଗବାନ କାହିଁକି କଷ୍ଟ ଦେଉଛନ୍ତି। ସେ ସ୍ତ୍ରୀ ଲୋକ ଏତେ କଷ୍ଟ ପାଇଲା, ମୁଁ ମାନୁଛି ସେ କଷ୍ଟ ପାଇଲା, କିନ୍ତୁ ଏକଥା ଭାବନ୍ତୁ ଯେ ସ୍ତ୍ରୀ ଲୋକ କଷ୍ଟ ପାଇଲା କାହିଁକି? ଆଉ କଷ୍ଟ ପାଇବାର କେପାସିଟି ଅଛି ବୋଲି ସେ ପାଇଲା ନା ତାର କେପାସିଟି ନଥିଲେ ତାକୁ ଭଗବାନ ସେ ଦୁଃଖ ଦୁର୍ଦ୍ଦଶା ଦେଇଥାନ୍ତେ? ପ୍ରଥମ କଥା, ସେ ସ୍ତ୍ରୀ ଲୋକର ସେତିକି କେପାସିଟି, ସେତିକି ଏଲିଜିବିଲିଟି ଅଛି ବୋଲି ଭଗବାନ ତାକୁ ସେ ଦୁଃଖ କଷ୍ଟ, ସେ ଯେଉଁ ଛୋଟ ପିଲା ଜନ୍ମ ହେଲା ତା କଷ୍ଟ 6 ମାସ ବର୍ଷ ପାଇଁ ସେତିକି କେପାସିଟି ଅଛି ବୋଲି ତାକୁ ଭଗବାନ ସେ ଦୁଃଖ ଦେଇଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଦୁଃଖ ପାଇଲା କିମ୍ବା ଯେଉଁ କଷ୍ଟ ପାଇଲା ତା'ର ରେଜଲ୍ଟ ହେଲା ଗୋଟେ ନୂଆ ଜୀବନ ପାଇଲା, ନୂଆ ଛୋଟ ପିଲାଟି ଜନ୍ମ କରିପାରିଲା। ତ ଏକଥା କହିବାର ମାନେ, ଆପଣ ଯେତେବେଳେ ବି ଦୁଃଖ ସମୟ ଦେଇ ଗତି କରୁଛନ୍ତି ନା, ଆପଣ ଜାଣିନାହାନ୍ତି ଆପଣ କେତେ ବଡ଼ ମହାନ ଜାଗାକୁ ପହଞ୍ଚିବାକୁ ଚାହୁଁଛନ୍ତି। ଯେତେବେଳେ ବି ଦୁଃଖ ଦେଇ ଗତି କରୁଛନ୍ତି ନା, ମନ ଭିତରେ ଭଗବାନଙ୍କୁ ଟିକିଏ ଧନ୍ୟବାଦ ଦିଅନ୍ତୁ ଯେ ତୁମେ ଗୋଟେ ନୂଆ ଜୀବନ ପାଇବାକୁ ଯାଉଛ। ଯେମିତି ସେ ସ୍ତ୍ରୀ ଲୋକ ଗୋଟେ ନୂଆ ଛୋଟ ପିଲାଟି ଜନ୍ମ କଲା, ଠିକ୍ ସେଭଳି ତୁମେ ମଧ୍ୟ କିଛି ମହାନ, କିଛି ବଡ଼ ହେବାକୁ ଯାଉଛ। ଆଉ ସେ ଦୁଃଖ ପାଇବାର ତୁମର ସେତିକି କ୍ଷମତା ଅଛି ବୋଲି ତୁମେ ଦୁଃଖ ପାଉଛ। ଯେମିତି ସେ ସ୍ତ୍ରୀ ଲୋକର ସେତିକି କ୍ଷମତା ଅଛି ବୋଲି ଭଗବାନ ଦୁଃଖ ଦିଅନ୍ତି। ଦୁଃଖ ସମସ୍ତଙ୍କୁ ଦିଅନ୍ତି ନାହିଁ, ଆଉ ସମସ୍ତଙ୍କୁ ଭଗବାନ ଏତେ ବଡ଼ କରନ୍ତି ନାହିଁ। ଯେଉଁମାନେ ଯୋଗ୍ୟତା ଅଛି ଦୁଃଖ ପାଇବାର, ଯେଉଁମାନେ ବଡ଼ ହେବାର କ୍ଷମତା ଅଛି, ଭଗବାନ ସେଇମାନଙ୍କୁ ହିଁ ମହାନ କରନ୍ତି। ଏବେ ମୁଁ ଆପଣଙ୍କୁ 2 ନମ୍ବର ଉଦାହରଣ ଦେଉଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ତ ନିଶ୍ଚୟ ଫୋନ୍ ଚଲାଉଥିବେ, ଦେଖୁଥିବେ ଆପଣ ଫୋନ୍ ବାରମ୍ବାର ହ୍ୟାଙ୍ଗ ହେଉଥିବ, ଠିକ୍ ସେ ଚାଲୁନଥିବ। ଯେତେବେଳେ ଆପଣ ଦୋକାନକୁ ଯାଆନ୍ତି ନା, ଦୋକାନୀ ଆପଣଙ୍କୁ ଗୋଟିଏ କଥା କହିଥାଏ ଯେ ମୋବାଇଲରେ ନୂଆ ସଫ୍ଟୱେର୍ ଅପଡ଼େଟ୍ କରିବାକୁ ପଡ଼ିବ। କାହିଁକି ନା ନୂଆ ସଫ୍ଟୱେର୍ ଅପଡ଼େଟ୍ କଲେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ଏବଂ ମୋବାଇଲକୁ କିଛି ସମୟ ରେଷ୍ଟ ଦେବାକୁ ପଡ଼ିବ। ତାପରେ ଯାଇକି ମୋବାଇଲ ପୁରାପୁରି ସ୍ପିଡ଼ ଚାଲିବ, ଆଗ ଅପେକ୍ଷା ବହୁତ ଫାଷ୍ଟ ଚାଲିବ। ଠିକ୍ ସେଇଭଳି ଆମ ମଣିଷ ଜୀବନ। ମଣିଷ ଯେତେବେଳେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଥାଏ, ବହୁ କଷ୍ଟ ପାଇଥାଏ ନା, ସେତେବେଳେ ମୋବାଇଲର ହ୍ୟାଙ୍ଗ ଅବସ୍ଥା ପରି। ଆଉ ଯେତେବେଳେ ଆମକୁ ଭଗବାନ ଦୁଃଖ ଦେଇଥାନ୍ତି, ତା ସହ ଯେମିତି ମୋବାଇଲର ସଫ୍ଟୱେର୍ ଅପଡ଼େଟ୍ ଥାଏ ନା, ଆମ ଦେହରେ, ଆମ ମନରେ ଭଗବାନ ନୂଆ ସଫ୍ଟୱେର୍ ଅପଡ଼େଟ୍ କରିଥାନ୍ତି ଏବଂ ସେଇ ସଫ୍ଟୱେର୍ ହେବା ପାଇଁ, ସେଇ ସଫ୍ଟୱେର୍କୁ ଅପଡ଼େଟ୍ ହେବା ପାଇଁ କିଛି ସମୟ ଲାଗିଥାଏ। ଆଉ ସେଇ ସଫ୍ଟୱେର୍ ଅପଡ଼େଟ୍ ହେଲା ପରେ ମୋବାଇଲ ବହୁତ ସ୍ପିଡ଼, ଆଗଠୁ 1000 ଗୁଣ ସ୍ପିଡ଼ ଚାଲିଥାଏ। ଠିକ୍ ସେଇଭଳି ମଣିଷ ଜୀବନ ଯେତେବେଳେ ଦୁଃଖ ଦେଇ ଯାଉଛନ୍ତି ନା, ଆପଣ ଏକଥା ଭାବନ୍ତୁ ଆଉ କେତିକି ବିଶ୍ୱାସ ରଖନ୍ତୁ, ଆପଣ ଆଗଠୁ 1000 ଗୁଣ ବେଟର୍, 1000 ଗୁଣ ଭଲ ହେବାକୁ ଯାଉଛନ୍ତି। ଆଉ ସେ କେପାସିଟି, ସେ କ୍ଷମତା ସମସ୍ତଙ୍କୁ ମିଳିନଥାଏ। ଭଗବାନ ଚୁଜ୍ କରନ୍ତି ଯେ ୟାର କ୍ଷମତା ଅଛି, ଦୁଃଖ ସହିବାର, କଷ୍ଟ ସହିବାର କ୍ଷମତା ଅଛି ବୋଲି ହିଁ ତାକୁ କଷ୍ଟ ଦେବା ଦରକାର। ଆଉ ସେ କଷ୍ଟ ପରେ ସେ ମଣିଷ ପୁରାପୁରି ନୂଆ ଜୀବନ ପାଇବ ଆଉ ସେ ନୂଆ ଜୀବନ ତାକୁ ସାରା ସଂସାରର ଗୋଟେ ନୂଆ ଚେହେରା ଦେବ। ଆପଣ ଏକଥା ପ୍ରାକ୍ଟିକାଲି ଲକ୍ଷ୍ୟ କରିଥିବେ ଯେ ଆପଣ ଯେତେବେଳେ ଦୁଃଖ ଥିବ ନା, ଲୋକମାନଙ୍କର ଚେହେରା ବଦଳିଯିବ, ଲୋକମାନଙ୍କ ନଜରିଆ ତୁମ ପ୍ରତି ବଦଳିଯିବ ଆଉ ଲୋକମାନେ ତୁମର ଥଟ୍ଟା ମଜା କରିବେ। ଆପଣ ବୋଧହୁଏ ସେଇ ଲୋକମାନଙ୍କୁ ରାଗୁଥିବେ, କିନ୍ତୁ ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ ନା, ଯେତେବେଳେ ଆପଣ ସଫଳ ହେଇଯିବେ, ସେଇ ଲୋକମାନଙ୍କୁ ଥରୁଟିଏ ଧନ୍ୟବାଦ ଦେବେ ଯେ ସେଇ ଲୋକମାନଙ୍କ ପାଇଁ ହିଁ ତୁମେ ଆଜି ଏତେ ମହାନ ସ୍ଥାନରେ ପହଞ୍ଚିଛ, ଏତେ ବହୁ ବଡ଼ ସ୍ଥାନରେ ପହଞ୍ଚିଛ। ଏବେ ଆସୁଛି ମୁଁ 3 ନମ୍ବର ଉଦାହରଣ। ଆପଣ ଦେଖିଥିବେ ଯେତେବେଳେ ରକେଟ୍ ସାଇନ୍ସ, ଯେତେବେଳେ ରକେଟ୍ ଲଞ୍ଚ ହୁଏ ସ୍ପେସ୍କୁ, ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏକଥା ଆପଣ କେବେ ବି ଫିଲ୍ କରିନଥିବେ। ଯେତେବେଳେ ବି ରକେଟ୍ ଛଡ଼ା ହୁଏ ସ୍ପେସ୍କୁ, ଆପଣ ଲକ୍ଷ୍ୟ କରିବେ ରକେଟ୍ ଛାଡ଼ିବା ଟାଇମ୍ର ତା ତଳେ ବହୁତ ଜୋରସେ ନିଆଁ ବାହାରିଥାଏ ଆଉ ବହୁତ ସ୍ପିଡ଼ରେ ସେ ରକେଟ୍ ଯାଇଥାଏ। ତ ଏକଥା କହିବାର ମାନେ, ଯେତେବେଳେ ଆପଣଙ୍କୁ କଷ୍ଟ ହେଉଛି ନା, ଆପଣ ଭାବନ୍ତୁ ଯେ ଭଗବାନ ସେଇ ରକେଟ୍ର ନିଆଁ ଲଗାଇଲା ଭଳି ଆପଣଙ୍କୁ ସେତିକି କଷ୍ଟ ଦେଉଛି। ଆଉ ତା କିଛି ସମୟ ପରେ, ସେଇ ସମୟ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ କିଛି ବି ହେଇପାରେ, କିନ୍ତୁ ଥରେ ସେ ରକେଟ୍ ଯେଭଳି ଉପରକୁ ଗଲା ପରେ ବହୁ ସ୍ଥାନକୁ ପଳେଇଲା, ତା ସହ କେହି କମ୍ପାରିଜନ୍ ନାହିଁ, ସେ ଏତେ ଟପ୍ ଲେଭେଲକୁ ପଳେଇଲା। ଠିକ୍ ସେଇଭଳିଆ ତୁମେ ମଣିଷ ଯେତେବେଳେ ଦୁଃଖ ଦେଇ ଗତି କରୁଛ, ଭାବିନିଅ ଭଗବାନ ସେ ନିଆଁ ଲଗାଇ ଦେଇଛନ୍ତି ତୁମ ଦେହରେ ଯେ ତୁମେ ଅନ୍ୟ ଲୋକମାନଙ୍କଠୁ 1000 ଗୁଣ ବେଟର୍, 1000 ଗୁଣ ଯାହାକୁ କେହି କମ୍ପେୟାର କରିପାରିବ ନାହିଁ, ତୁମ ଉପରକୁ ପଳେଇବ। ସେଥିପାଇଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଯେ ଭଗବାନ ମୋତେ ଏତେ ଦୁଃଖ କଷ୍ଟ କାହିଁକି ଦେଉଛନ୍ତି। ଭଗବାନ ଦୁଃଖ କଷ୍ଟ ସେଇମାନଙ୍କୁ ଦିଅନ୍ତି ଯେଉଁମାନେ ଡିଜର୍ଭ, ଯେଉଁମାନଙ୍କର ଯୋଗ୍ୟତା ଅଛି। ଏବେ ଆପଣଙ୍କୁ ମୁଁ ଏବେ ଶେଷ ଉଦାହରଣ ଦେଉଛି। ଦେଖିଥିବେ ଆପଣଙ୍କର ଘର କାମ ବେଳେ କ'ଣ ସମସ୍ତେ ମୁଣ୍ଡରେ ସିମେଣ୍ଟ ବସ୍ତା ନେଇପାରନ୍ତି କି? ଟେକି କରି ନେଇପାରନ୍ତି ନାହିଁ। ଯେଉଁମାନେ କର୍ମଚାରୀ, ଯେଉଁମାନେ ଯୋଗ୍ୟତା ଅଛି, ସେଇମାନେ ହିଁ ନେଇପାରନ୍ତି। ଠିକ୍ ସେଇଭଳିଆ ତୁମେ ଏକଥା କେବେ ଭାବ ନାହିଁ ଯେ ଭଗବାନ କାହିଁକି ଦୁଃଖ ଦେଉଛନ୍ତି। ଏକଥା ଭାବନ୍ତୁ ଯେ ଭଗବାନ ମୋତେ ଦୁଃଖ ଦେଇଛନ୍ତି, ତା ମାନେ ମୋତେ ସଫଳତା ଆଗକୁ ମଧ୍ୟ ଦେଇଛନ୍ତି। ଯାହାକୁ ଯେତେ ବଡ଼ ଦୁଃଖ ଦେଇଛନ୍ତି, ସେ ସେତେ ବଡ଼ ସକ୍ସେସ୍ ପାଲଟିଛି। ଭଗବାନ ଦୁଃଖ ଦେଲେ ରାମଙ୍କୁ ଆଉ ରାମ 14 ବର୍ଷ ବନବାସ ଘଟିଲା। ବନବାସ ପରେ ରାବଣକୁ ମାରିଲେ, କିନ୍ତୁ ଯେତେବେଳେ ସେ ଶେଷକୁ ଫେରିଲେ, ତାଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି ନାମ ଦିଆଗଲା। ସେ ଯାଇଥିଲେ ସାଧାରଣ ମଣିଷ ଭଳି, ସାଧାରଣ ରାମ ବୋଲି ଯାଇଥିଲେ, କିନ୍ତୁ ଯେତେବେଳେ ସେ ଅଯୋଧ୍ୟାକୁ ଫେରିଲେ, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ ବୋଲି ତାଙ୍କ ନାଁ ସମସ୍ତେ, ତମେ ମୁଁ ସବୁ ଜାଣିଥିବେ। ସେଥିପାଇଁ ଦୁଃଖ ବୋଲି ମଣିଷର ଗୋଟେ ରାସ୍ତା। ଆଉ ଦୁଃଖ ସମସ୍ତେ ପାଆନ୍ତି ନାହିଁ, ଯେଉଁମାନେ ଯୋଗ୍ୟତା ଅଛି ସେଇମାନେ ପାଆନ୍ତି, ଆଉ ଯେଉଁମାନେ ମହାନ କିଛି କରନ୍ତି ସେଇମାନେ ହିଁ ପାଇବା ଯୋଗ୍ୟ ଦୁଃଖ। ଯଦି ଆପଣ ମନରେ ଏବେ ବି ଟିକେ ହେଲେ କିଛି ପ୍ରଶ୍ନ ଅଛି ଆଉ କିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ରେଗୁଲାର ଦେବି। ଆଜି ପାଇଁ ଏତିକି, ଦେଖା ହେବ ଠିକ୍। ଠିକ୍ କାଲି ଏତେବେଳେ। ଧନ୍ୟବାଦ।